ଏ ଭାଇ ମତେ ମୋ ମାଣ୍ଡୁ ଫୋନ କରି ଡାକିଛି ଆଜି ତା ଘରକୁ। ଏ ଟୁଙ୍ଗୁରୁ ମତେ ମୋ ମାଣ୍ଡୁ ଡାକିଛି ରେ ଆଜି ଘରକୁ ଯାଉଛି ତାର। ଏ ମା ଗିଆର ମାଣ୍ଡୁ କୁଆଡୁ ଆସିଲା? ଆଜି ଯିବି ମତେ ମୋ ମାଣ୍ଡୁ ଡାକିଛି। ମା ଗିଆ କି ଖୁସି ବେଲେ ମୁଁ ଆଜି। ଡମ୍ବ ଆଜି ମୁଁ ମୋ ମାଣ୍ଡୁ ଘରକୁ ଯାଉଛି ରେ। ମୋ ମାଣ୍ଡୁ ଫୋନ କରି ଡାକିଛି। ତୋର ମାଣ୍ଡୁ କୁଆଡୁ ଆସିଲା ରେ? ବଗିଆ ଆଜି ମୋ ମାଣ୍ଡୁ ମତେ ଫୋନ କରି ଘରକୁ ଡାକିଛି ଜାଣିଛୁ ତ। ମୁଁ ଯାଉଛି ରେ ହେଲା। ହଉ ଯା ଆଉ। ରେ ଗୋବର କାହିଁ ଡାବା ମାରୁଛୁ? ତୋର ମାଣ୍ଡୁ କୁଆଡେ ଆସିଲା ରେ ମାଗିଆ? ଆଜି ଯାଏଁ ତ ହାତ ଉପରେ ନିର୍ଭର କରୁଥିଲୁ। ଯଦି ବି ତୋର ମାଣ୍ଡୁ ଫୋନ କଲା ଘରକୁ ଡାକିଲା ତୁ କଣ ପାଇଁ ସବୁ ହାତ ଉପରେ ନିର୍ଭର କରୁଥିବା ଛୁଆକୁ କହୁଛୁ? ତାକୁ କେତେ କଷ୍ଟ ହବ ଜାଣିଛୁ? ଆସେ ମାଗିଆ ବାହାରକୁ। ଆଜି ତୁ ତୋ ମାଣ୍ଡୁ ଫୋନ କରିଛୁ ବୋଲି ପଳଉଛୁ। କାଲି ସେ ଟିକଟକ୍ ବାହାନା କରି ପଳେଇବ। କାଲି ଆଉ କେତେ ଜଣ ତୋ ଭଳି ମାଗିଆ ମାଣ୍ଡୁ ଫୋନ କରିଛି ବୋଲି ଡାବା ମାରି ପଳେଇବେ। ଏମିତି ହେଲେ ଏଠି ଥିବା ସମସ୍ତ ହାତ ଉପରେ ନିର୍ଭର କରୁଥିବା ଟୋକା ବଞ୍ଚିବେ କେମିତି? ଆଉ ପବଜି ଖେଳି ଟାଇମ ପାସ୍ କରିବେ କେମିତି? ଏହା ହେବା ଆଗରୁ ମୁଁ ତତେ ଏ ହାତ ଉପରେ ନିର୍ଭର କରୁଥିବା ପବଜି ଗ୍ରୁପରୁ ବାହାର କରୁଛିରେ ମାଗିଆ। ପଳା ମାଗିଆ ନହେଲେ ତତେ ଠିଆ ଠିଆ ଫାଡ଼ିଦେବି ହେଲା। ମୁଁ ତ ଯିବି ହେରି ଆଉ। ମତେ ମୋର ମାଣ୍ଡୁ ଫାଷ୍ଟ ଟାଇମ ଫୋନ କରି ଘରକୁ ଡାକିଛି ଆଉ।